ଭଦ୍ରକ ବ୍ଲକ ଅନ୍ତର୍ଗତ ଚଟାଗୁଡ଼ା ଗ୍ରାମଠାରେ ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଜନାବ ମୁନା ଖାନ, ଲୋକସଭା ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଉମରକୋଟର ପୂର୍ବତନ ବିଧାୟକ ଶ୍ରୀ ସୁବାସ ଗେଣ୍ଡ ଓ ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ଶ୍ରୀ କାଜମା ମାଦିନୀ, ବିଜୁ ଜନତା ଦଳର ମୁଖ୍ୟ ଓ ଅନ୍ୟାନ୍ୟ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 80 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଥିଲା। ସମସ୍ତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ରାଜ୍ୟରେ ମହାମାରୀ କରୋନା ପାଇଁ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଜିଲ୍ଲା ବିଜେଡିର ସଂଖ୍ୟାଲଘୁ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଏଭଳି ପଦକ୍ଷେପ ନିଆଯାଇଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପର ଓଡ଼ିଶା।